ପଦ୍ମପୁର କଂଗ୍ରେସର ସେଠି ଜଣେ କ୍ୟାଣ୍ଡିଡ଼େଟ୍ ଆମର ଅଛନ୍ତି ସତ୍ୟଭୂଷଣ ସାହୁ ସେ ଅଞ୍ଚଳ ପାଇଁ ବହୁତ କାମ କରିଛନ୍ତି ଜଳସେଚନ ମାଇନର ଇରିଗେସନ୍ ଲିଫ୍ଟ ଇରିଗେସନ୍ ରାସ୍ତା ସ୍କୁଲ କଲେଜ ଡାକ୍ତରଖାନା ମୁଁ ଜାଣେ ନା ସେ ତାକୁ ଟିକେଟ୍ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଏବଂ ଆମର ଶରତ ପଟ୍ଟନାୟକ ନାହିଁ ଚେଲା କୁମାର ତାପରେ କିଛି ଜାଣିନ ତ ବେକାରେ ଆମ ସଭାପତି କିଏ ମଲ୍ଲିକାର୍ଜୁନ ଖାଡ଼ଗେ ଏ ସମସ୍ତେ ଦେବେ ଟିକେଟ୍ କିନ୍ତୁ ସେ ଲୋକ ମୋ ସାଥିରେ MLA ଥିଲେ ଆମର ପାର୍ଟି ହ୍ୱିପ୍ ଥିଲେ ଭଲ ହେବ ବୋଲି ମୁଁ ଆଶା କରୁଛି ସତ୍ୟଭୂଷଣ ସାହୁ ହଁ ହଁ ଟିକେଟ୍ କଥା ବିଚାର କରିବେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଖଡ଼ଗେ ମୁଁ ସେ କଥା କହିପାରିବିନି ପାର୍ଟି ପୁରା କହିଲି ଏଇନା ସୋନିଆ ଏଇନା ଯଦି ଭୋଟ୍ ହେଇଥାନ୍ତା ରାଇରଙ୍ଗପୁର ସେଇଟା କ'ଣ ନାଇଁ ଗଲା ଯେଉଁ ଭୋଟ୍ ଧାମନଗର ତାହେଲେ ଆମେ ଜିତିଥାନ୍ତୁ ତଥାପି ଆପଣମାନଙ୍କ ଜରିଆରେ ମୁଁ ଜଣେଇ ଦେବାକୁ ଚାହେଁ ଧାମନଗରବାସୀଙ୍କର ସ୍ୱାଭିମାନ ସ୍ୱାଧୀନତା ଆଣିବା ପାଇଁ ଗାନ୍ଧୀଙ୍କ ଡାକରାରେ 9 ଜଣ ସେଠି ପ୍ରାଣ ଦେଇଥିଲେ ଗୁଳି ଖାଇଥିଲେ ସେଇ ମାଟି ଏଥର 74,000 ଭୋଟ୍ ଦେଇନାହାନ୍ତି ନା ନବୀନ ପଟ୍ଟନାୟକକୁ ନା ନରେନ୍ଦ୍ର ମୋଦିକି ନା ସୋନିଆ ଗାନ୍ଧୀ ଖଗଡ଼େକୁ ନା ଇଣ୍ଡିପେଣ୍ଡେଣ୍ଟ ଦାସକୁ ନା ଆଉ କାହାକୁ 74,000 ଲୋକ ଭୋଟ୍ ଦେଇନାହାନ୍ତି ସେ ନିର୍ବାଚନ ମଣ୍ଡଳୀ ପରଦିନ ବିଜେଡ଼ି 30-35 କୋଟି ଖର୍ଚ୍ଚ କରି ବାହା ବାହା ମାରୁଥିଲେ ଆମେ ନିଶ୍ଚୟ ଜିତୁଛୁ ମୁଁ ମଧ୍ୟ ତାଙ୍କ କଥାରେ କହିଦେଇଥିଲି କିନ୍ତୁ ବିଜେପି ବାଲା କହୁଛନ୍ତି ଆମେ ଜିତୁଛୁ ସେ ବି ସନ୍ଦେହ ରହିଲେଣି ବିଜେଡ଼ି ବାଲା ଯେ କ'ଣ ଏମିତି ଆବାଜ ଉଠିଲାଣି ରେଜଲ୍ଟ ମୁଁ ଯେତିକି ଜାଣିଛି 32 କୋଟି କେଉଁଠି ଲୋକ ପାଗଲ ଭଳିଆ ଭୋଟ୍ ଦେଇଛନ୍ତି ସେଠି ଯେ ଦେଇନାହାନ୍ତି ଦେଇନାହାନ୍ତି ଧନ୍ୟବାଦ ସେ ଜାଗାରେ ଆମର ଯେ କ୍ୟାଣ୍ଡିଡ଼େଟ୍ ଭାରି ନିରୀହ ଶାନ୍ତ ଭଦ୍ର ବାବା ହରେକୃଷ୍ଣ ସେଠି ମୁଁ ତାଙ୍କୁ ଦେଖିଲି ଏତେ ନରମ ଯେ ଲୋକକୁ ସେ ହାତକୁ ଆଉ ଖୋଲୁନାହାନ୍ତି ପୁରା ହାତକୁ ଯୋଡ଼ିକି ରହିଛନ୍ତି ଭୋଟ୍ ଭିକ୍ଷା କରୁଛନ୍ତି ମୁଁ ତାଙ୍କୁ ମାର୍କ କଲି ଆମର ମଝିରେ ମଝିରେ ହାତ ଟିକେ ଖୋଲି ଯାଉଛି ତାଙ୍କର ଖୋଲେନି ଅତି ସରଳ ଲୋକ ରେଜଲ୍ଟ ଜଣାପଡ଼ିବ ତାର ଏ ପଇସା ଆଗରେ କିଏ ମୁଁ ମୋର ଅନୁଭୂତି କହୁଛି ମୋର ଇଣ୍ଡିଭିଜୁଆଲ୍ ଫିଲିଂ କହୁଛି ଇଣ୍ଡିଭିଜୁଆଲ୍ ମତ କହୁଛି ଆମେ ଯେତେ ପରିଶ୍ରମ କରିଛୁ ସନ୍ତ ପଟ୍ଟନାୟକ ପ୍ରସାଦ ହରିଚନ୍ଦ ନିରଞ୍ଜନ ପଟ୍ଟନାୟକ ଜୟଦେବ ଜେନା ଆମେ ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ମହିଳା କଂଗ୍ରେସ ସବୁ କାମ କରିଛୁ କିନ୍ତୁ ଏତେ ପଇସା ସେ ଖର୍ଚ୍ଚ କରିବା ମୋ ଜୀବନରେ ମୁଁ ଦେଖିନି କହିଲି ପରା ବିଜେଡ଼ି 1 32 କୋଟି 11-12 କୋଟି ବିଜେପି ନରେନ୍ଦ୍ର ମୋଦି ଆଉ ସେଠି କଂଗ୍ରେସ ତଥାପି ବିବେକ ଭୋଟ ଆମେ ଥାର୍ଡ଼ ରାଜୁ ହେବ ଯଦି 4th ଆଉ ଯଦି କିଏ ଠିଆ ହେଇଥିବ 5th କ୍ଲିଅର୍ କିନ୍ତୁ ଏଇ ଯେଉଁ 74,000 ଭୋଟ୍ ଲୋକ ଦେଇନାହାନ୍ତି ବିଜେଡ଼ି ବାଲା ମଧ୍ୟ ଡାଉଟ୍ କଲେଣି ନାହିଁ କ'ଣ କେମିତି ସନ୍ଦେହ ହେଲାଣି ଖରାପ ବାସନା ହେଲାଣି ବିଜେଡ଼ି ବାଲା କହୁଛନ୍ତି ବିଜେପି ବାଲା କହୁଛନ୍ତି ଆମେ ଜିତିଛୁ ତେଣୁ ଜଣା କାଲି ଏତେବେଳକୁ ଜଣାପଡ଼ିଯିବ ଆଉ କ'ଣ କିନ୍ତୁ ପଦ୍ମପୁର କଂଗ୍ରେସ ସେ ଯେ ଠିଆ ହୁଅନ୍ତୁ ସେ ଏରିଆଟା କଂଗ୍ରେସ ସେ ସାହୁ ଆମର ସତ୍ୟଭୂଷଣ କାମ କରିଛି ଯେତେ ଯାହା କଲେ ମଧ୍ୟ ତାକୁ ଯଦି ଟିକେଟ୍ ଦିଆଗଲା ଆମେ କଂଗ୍ରେସ ଜିତିବ